ଆସନ୍ତୁ ସାଙ୍ଗମାନେ ଶିଖିବା ଅଣ୍ଡା ବିରିୟାନୀ। ଦେଖିପାରୁଥିବେ ସିଝା ଅଣ୍ଡା ଅଛି, 2 ଚାମଚ ଘିଅ ଅଛି, ପୋଦିନା ପତ୍ର ଧନିଆ ପତ୍ର ଅଛି, ଆପଣଙ୍କର ମସଲା ଅଛି, ସବୁ ଦହି ଅଛି, ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ଅଛି, କିଛି 2ଟା କଟା ପିଆଜ ଅଛି, କଞ୍ଚା ଲଙ୍କା ଆମ୍ବ ଅଦା ଅଛି, ଡାଲଚିନି ଅଛି, ତେଜପତ୍ର ଅଛି, ଲବଙ୍ଗ ଅଛି, ଗୁଜୁରାତି ଅଛି, ଆଉ ଆପଣଙ୍କର ଜାଇଫଳ, ଜାଇତ୍ରୀ, ଷ୍ଟାର ଫୁଲ, ଆଉ 2ଟି ଟମାଟୋ କଟା, ଗୋଟେକିନା ଦହି, ସବୁକୁ ପକେଇକି ଭଲ ଭାବରେ ଦେଖନ୍ତୁ ଗୋଳେଇଦେଲି। ଯେହେତୁ 2 ଗ୍ଲାସ୍ ଚାଉଳ ନେଇଥିଲି 2 ଗ୍ଲାସ୍ ଚାଉଳ ଏବେ ହବ ଦେଇଥିଲି, 2 ଗ୍ଲାସ୍ 2 ଗ୍ଲାସ୍ 2.5 ଗ୍ଲାସ୍ ପାଣି ଦେବି, ପାଣି ଦେଇକି ଗୋଟେ ସିଟି କରିକି ବନ୍ଦ 1ରୁ କରିଦେବି। 2ଟା ସିଟି ହେଲେ ବନ୍ଦ ତାପରେ କରିଦେବି। ପ୍ରସ୍ତୁତ।